ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଜାଣନ୍ତି ରାଜେଶ୍ୱର ଜଗଦେବ ପ୍ରତିବର୍ଷ ହୋଲି ପର୍ବ ପାଳନ କରିବା ପାଇଁ ଭୁବନେଶ୍ୱର ଛାଡ଼ି ଚାଲି ଆସେ ଗାଁ ଥିବା ରାଜଗୁଆ ପ୍ରଥମେ ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିସାରିବା ପରେ ଆପଣମାନେ ସହିତ ମିଳିମିଶି ଖୁବ୍ ଧୁମଧାମରେ ହୋଲି ପର୍ବ ପାଳନ କରେ। ଆଜି ହୋଲି ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି ଏହି ହୋଲିରେ ରଙ୍ଗର ପର୍ବକୁ ଆନନ୍ଦରେ ପାଳନ କରିବା। ରଙ୍ଗର ପର୍ବ ରଙ୍ଗ ପ୍ରେମର, ଆଉ ପ୍ରେମ ସଦା ସର୍ବଦା ପବିତ୍ର। प्रेम ही शाश्वत, प्रेम ही ईश्वर। को बयस क्या सागे भी प्रेम हो जाए। प्रेम मन ना धनी गरीब बड़ कथा। प्रेम नहीं जाए जेकोसी जाति बदल सीमा। प्रेम जीवन थे नुहे बारंबार हुए। जदि किए कहे ना प्रेम केवल जीवन में थे हुए ताले मुझे मिछा कहूँ एकदम मिछा कहूँ। आपण मैंने समस्ते निज निज छाती हाथ दे भगवान को स्मरण कर निज को निजे प्रश्न करतु तो सदैव कौन मो जीवन में जन को प्रेम करी। जदि उत्तर मिलला ना ताले आपण को बुझा पड़ो मो करवा कथा ठीक। प्रेमर परिणाम अनुभव नुहे आम कहीं भी कहीपरि कौ प्रेमर परिणाम कौन हम। प्रेम सर्जना करे प्रेम पुणी सृष्टि करे ध्वंसर तांडव लीला। आसतु यही प्रेम पर्व रंगर पर्व को आम समस्ते आनंद मिलमिशि पालन करवा। धनी गरीब सान बड़ जाति अजाति किसी बात विचार रखा नहीं। समस्ते आज रंग खेली स्वप्न विभोर हवा। स्वप्न निज मनर मनुष्य जन्म तोड़ा घर। पल्लवी मो स्त्री सी भी आज आप सहित मिलमिशि रंग खेल। पल्लवी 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 श्रवण रे श्रीना झरी जाए मेघा अगुण रे झरे रंग Oh
শিল্পপতি রাজা রাজেশ্বর জগতে ছুরি মারি অতি নির্মম ভাবে হত্যা করে তাঙ্ক স্ত্রী পল্লবী জগতে ଆଉ ହତ୍ୟା କରିସାରିଲା ପର ମୁହୂର୍ତ୍ତରେ ନିଜେ ମ୍ୟାଡ଼ାମ୍ ଯାଇ ନିଜ ଫ୍ୟାନ୍ରେ ରସି ଲଗାଇ କାହିଁକି ଆତ୍ମହତ୍ୟା କଲେ ସେଇ କଥାଟା ମୁଁ ବୁଝିପାରୁନି ନା ଦିଦିଟା ସିରିୟସ୍ କେସ୍ ଗୋଟାଏ ମରକୁ ଗୋଟାଏ ସୁଇସାଇଡ୍ ମୁଁ ଛଅଟାଏ ରାଜଉଆସଟାକୁ 3 ଘଣ୍ଟା ହେଲାଣି ଛାନବିନ କରି ବୁଝି ସାରିଲିଣି ହେଲେ ଯାଇ ଗୋଟେ ବି କ୍ଲୁ ମିଳିଲାନି ଏଇ ମ୍ୟାଡ଼ାମ୍ଟା କେମିତି ସର୍ଟ ଆଉଟ୍ କରିକି ସେଇ କଥା ଭାବିଲା ବେଳକୁ ମୋ ଦେହ ପୁରା ତାଳ ପଡ଼ା ଭଳିଆ ଥରୁଛି ଆଉ ଥରିବନି କ'ଣ ରାମାଦାମ ସାମାର ବଡ଼ ରହିଲ ନା କ'ଣ ବୌଦ୍ଧ ରାଜା ରାଜେଶ୍ୱର ଜଗଦେବଙ୍କର ଆଉ କିଛି ଦିନ ପରେ ଏସ୍ପି ଡିଏସ୍ପି ସମସ୍ତେ ଏଠି ପହଞ୍ଚିବେ ମୋତେ ପଚାରେ କ'ଣଟା ଇନଭେଷ୍ଟିଗେସନ୍ କରିଛୁ କ'ଣ କରିବି କେଉଁ କରିବି ମୁଁ ସଟା ଏ କେସ୍ରେ କୋଉଠୁ ବାମ୍ଫ ନେଲି ଏଇ ଥରକ ମୋ ଚାକିରି ଯିବାଟା ଥୟ ଏ ମାଧବୀ ଏ ମଧୁମିଶ୍ର ଫାଣ୍ଡିରେ ହଁ ସେ ଏକା କଥା ମୁଁ ଏ ଫାଣ୍ଡିର ଇନଚାର୍ଜ ମଧୁସୂଦନ ମିଶ୍ର ଏଇଟା ମୋ ଫାଣ୍ଡି ମାନେ ମଧୁମିଶ୍ର ଫାଣ୍ଡି ଏ ତୁ ମୋତେ କ'ଣ ଡାକିଲୁ ନା ତ ମା କୋଠିଆ ପ୍ରଣାମ 1000 ଥର ମୁଁ ତୋତେ କହିଛି କ'ଣ କହିଛି ତୁ ଏ ଫାଣ୍ଡିର ହାବିଲଦାର ମାଧବୀ ମହାନ୍ତି ମୁଁ ତ ଇନଚାର୍ଜ ମଧୁସୂଦନ ମିଶ୍ର ମାନେ ମୁଁ ଯେତେବେଳେ ୟୁନିଫର୍ମ ଥିବି ସେତେବେଳେ ମୁଁ ତ यूनिफॉर्म काढिए सामना तो सुंदर चला के छिड़ाई थी चला मुदा